दीर्घ 200 वर्ष धरी ଆମ ଦେଶ ଇଂରେଜଙ୍କ ଦ୍ୱାରା ଶାସିତ ହୋଇଥିଲା ଓ 1947 ଅଗଷ୍ଟରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ସ୍ୱାଧୀନତା ପାଇବା ପଛରେ ଆମର ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବଳିଦାନ ଦେଇଛନ୍ତି। ଯେମିତିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଭଗତ ସିଂ ଓ ଅନେକ ସ୍ୱାଧୀନତା ସଂଗ୍ରାମୀ। ଆମ ଦେଶରେ ଇଂରେଜଙ୍କ ଦ୍ୱାରା ବହୁତ ଯନ୍ତ୍ରଣା ଲୋକମାନଙ୍କୁ ଦିଆଯାଇଥିଲା ଓ ଆମ ଦେଶରେ ଆମେ ଯେତେ ବି ବିଭାଗରେ ଆମ ଜାତି ଧର୍ମ ଭୁଲି ଆମେ ଆମ ଗଣତନ୍ତ୍ର ଆମେ ଆମ ଦେଶର ଗଣତନ୍ତ୍ର ସ୍ୱାଧୀନତାକୁ ମିଳିମିଶି ପାଳନ କରିବା ଦରକାର। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।